କଟକ ବାଲିଯାତ୍ରା ଗୋଟେ ଏମିତି ଅବସର, ଯେଉଁଥିରେ ସମସ୍ତଙ୍କ ପାଇଁ କିଛି ନା କିଛି ରହିଛି। ଆପଣ ଖେଳକୁଦ ପ୍ରିୟ ହୁଅନ୍ତୁ, ଆପଣ ମନୋରଞ୍ଜନ ପ୍ରିୟ ହୁଅନ୍ତୁ କିମ୍ବା ଆପଣ ଖାଦ୍ୟ ପ୍ରିୟ ହୁଅନ୍ତୁ, ସମସ୍ତଙ୍କ ପାଇଁ କିଛି ନା କିଛି ରହିଛି। ଆଉ ଖାଦ୍ୟ ପ୍ରିୟ ଭିତରେ ପୁଣି ରହିଛନ୍ତି ଆମିଷାସୀ, ନିରାମିଷାସୀ ଏବଂ ପାରମ୍ପରିକ ଖାଦ୍ୟର ସ୍ୱାଦକୁ ପସନ୍ଦ କରୁଥିବା ଲୋକ, ଏଭଳି ଲୋକ ମଧ୍ୟ ଅଛନ୍ତି। ତେଣୁ ଯେଉଁମାନେ ବାଲିଯାତ୍ରାକୁ ଆସୁଛନ୍ତି, ସେମାନେ ଯଦି ପାରମ୍ପରିକ ପିଠାପଣାକୁ ଭଲ ପାଆନ୍ତି ଏବଂ ତା ସହିତ ସାତ୍ତ୍ୱିକ ଢଙ୍ଗରେ ପ୍ରସ୍ତୁତ ହେଉଥିବ, ବିନା ପିଆଜ ରସୁଣରେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଛି ଷ୍ଟଲ୍। ଏବଂ ସେ ଷ୍ଟଲ୍ର ନାଁ ଦେଖନ୍ତୁ, ମା ହାତରନ୍ଧା ପିଠା। ଏ ଯେଉଁ ମା ହାତରନ୍ଧା ପିଠାର ଷ୍ଟଲ୍ ଆପଣ ଦେଖୁଛନ୍ତି, ଏଠି ଯେଉଁ ମା ମାନେ ରହିଛନ୍ତି, ସେମାନେ ମା ମାନେ ପ୍ରସ୍ତୁତ କରୁଛନ୍ତି, ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ ପିଠାପଣା ପ୍ରସ୍ତୁତ କରୁଛନ୍ତି। ଏବଂ ଗଡ଼ଗଡ଼ିଆ ଯେଉଁ ମହାଦେବ ମନ୍ଦିର, ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିରର ପାଖରେ ଏଇ ଷ୍ଟଲ୍ଟି କରାହେଇଛି। ଆପଣ ଦେଖୁଛନ୍ତି, ମା ଅଛନ୍ତି ଜଣେ, ଯିଏ ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତ ଯେଉଁ ପିଠା ରହିଛି, ସେ ପିଠା ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ତାୱାରେ ସେ ପ୍ରସ୍ତୁତ କରୁଛନ୍ତି ଚିତଉ ପିଠା। ଏବଂ ଏଇଠି କହିବି, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖେଇବେ, ଦେଖନ୍ତୁ, ଆରିସା ପିଠା ରହିଛି, ଆଉ ମଣ୍ଡା ପିଠା ରହିଛି, ପୋଡ଼ ପିଠା ରହିଛି, ଛୁଞ୍ଚି ପତ୍ର ପିଠା ରହିଛି ଏବଂ ଆଉ ବିଭିନ୍ନ ପ୍ରକାର ଚକୁଳି ପିଠା ମଧ୍ୟ ତିଆରି କରାଯାଉଛି। ଟିକେ ଏଇଠି ଦେଖେଇବି, ଦେଖନ୍ତୁ, ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଉଛି। ଲେଖା ହେଇଛି "ନୋ ଅନିଅନ୍, ନୋ ଗାର୍ଲିକ୍"। ଯେଉଁମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, ସେମାନେ ଏଠି ଆସି ଖାଇପାରିବେ। ଏବଂ ଆରିସା ପିଠା ଦେଖନ୍ତୁ, ସବୁ ରେଟ୍ ଚାର୍ଟ ଲଗାଇଛି। ଆରିସା ପିଠା 10 ଟଙ୍କା, ଛୁଞ୍ଚି ପତ୍ର 15 ଟଙ୍କା, ଭଜା ମଣ୍ଡା 15 ଟଙ୍କା, ସିଝା ମଣ୍ଡା 12 ଟଙ୍କା, ପୋଡ଼ ପିଠା 30 ଟଙ୍କା। ଏଭଳି ସବୁ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିକି ସେମାନେ ଏ ଯେଉଁ ଆସୁଛନ୍ତି, ବାଲିଯାତ୍ରାକୁ ଯେଉଁମାନେ ଆସୁଛନ୍ତି, ଆଉ ବିଶେଷ କରି ଖାଦ୍ୟ ପ୍ରିୟ ଯେଉଁମାନେ ଏବଂ ପାରମ୍ପରିକ ଓଡ଼ିଆ ପାରମ୍ପରିକ ପିଠାପଣାରକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଏଠୁ ଏ ଷ୍ଟଲ୍କୁ ଆସି ଖାଇପାରିବେ ଏବଂ ତାର ସ୍ୱାଦ ନେଇପାରିବେ। ମାଉସୀ, ଆପଣ ନାଁଟା ଟିକେ କହିବେ? ମୋ ନାଁ କମଳା ମିଶ୍ର। ଆଚ୍ଛା, କେମିତି ମନକୁ ଆସିଲା ଏମିତି ଗୋଟେ ପାରମ୍ପରିକ ପିଠାର ଗୋଟେ ଷ୍ଟଲ୍ କରିବା ବାଲିଯାତ୍ରାରେ ଏବଂ ଲୋକ ବି ଆସିବେ, ଲୋକ ଆଦର କରିବେ? ପ୍ରଥମତଃ ହେଲା, ବର୍ତ୍ତମାନ ସମାଜରେ ଲୋକମାନେ ଅତ୍ୟାଧୁନିକ ପିଠାକୁ ପସନ୍ଦ କରୁନାହାନ୍ତି। କାହିଁକି ନା ସେଗୁଡ଼ା କଷ୍ଟସାଧ୍ୟ। ସମସ୍ତେ ସହଜରେ କାମ କରିବାକୁ ଚାହୁଁଛନ୍ତି। ତେଣୁ ଏସବୁ କଷ୍ଟ କାମ କେହି କରୁନାହାନ୍ତି। 2 ମିନିଟ୍ ଭିତରେ ମ୍ୟାଗି ହେଇଯାଉଛି, 10 ମିନିଟ୍ ଭିତରେ ଚାଉମିନ ହେଇଯାଉଛି। ସେଇଭଳିଆ ଖାଦ୍ୟକୁ ଲୋକ ପସନ୍ଦ କରୁଛନ୍ତି, ଯାହାକି ଆମ ଓଡ଼ିଶାର ଖାଦ୍ୟ ନୁହେଁ। ଆମ ଓଡ଼ିଶାର, ଆଜ୍ଞା, ଓଡ଼ିଶାର ମୋର କେତେ ସୁନ୍ଦର ସୁନ୍ଦର ଖାଦ୍ୟ ଅଛି। ଆମେ ସେଗୁଡ଼ା ନ ଖାଇକି ଆମେ ପଚାସଢ଼ା ଜିନିଷ କାହିଁକି ଖାଇବାକୁ ଯିବା? ସେ ଆମ ପାଇଁ ସ୍ୱାଦିଷ୍ଟ ନୁହେଁ, କିନ୍ତୁ ବାଧ୍ୟ ହେଇକି ଲୋକ ଖାଉଛନ୍ତି। ତେଣୁ ସମାଜର ଆମ ସଂସ୍କୃତିଟା ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି, ଆମ ପରମ୍ପରା ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। ମୁଁ ବିଶ୍ୱ ହିନ୍ଦୁ ପରିଷଦରେ କାମ କରେ। ଗୋଟେ ମିଟିଂ ଥିଲା, ମୁଁ ଯାଇଥିଲି, ସବୁ କଥା ହେଲି ଭାଇମାନଙ୍କ ସାଙ୍ଗରେ। କ'ଣ ଏମିତି ଗୋଟେ ଷ୍ଟଲ୍ କରିବାକୁ ଚାହୁଁଛି। ସେ କହିଲେ, କାହିଁକି ଆପଣ କରିବେ, ବହୁତ କଷ୍ଟସାଧ୍ୟ। ମୁଁ କହିଲି, ହଉ ବରଂ ଆମ ଲୋକମାନେ ତ ଖାଇବେ, ବୁଝିବେ ଯେ ଆର ମଜା କ'ଣ, ଆର ସ୍ୱାଦ କେମିତି। ଏମିତି ମାନେ ଏଇ ବୟସରେ ମଧ୍ୟ ମୁଁ ନିଜେ ହାତରେ ସବୁ ତିଆରି କରି, ପ୍ରସ୍ତୁତ କରିକି ଆଣିକି ଏଠି ଲୋକମାନଙ୍କୁ ଖୁଆଉଛି ଆଉ ସେଇଟା ମୋର ବହୁତ ଆନନ୍ଦ। ଆପଣଙ୍କ ସହିତ ଅନ୍ୟ ମା ମାନେ ବି ରହୁଛନ୍ତି, କିଛି ସହାୟତା କରିବେ? ନାଇଁ, ଅନ୍ୟ ମା ମାନଙ୍କ ସହାୟତା ମୋତେ ସମୟ ହେଇନି, ମୁଁ ତାଙ୍କ ସହ ଯୋଗାଯୋଗ କରିପାରିନି। ମାତ୍ର 2 ଦିନ ଭିତରେ ଏଇଟା ଆରେଞ୍ଜ କରିଛି। ତେଣୁ ଆଗାମୀ ସମୟରେ ମୁଁ ନିଶ୍ଚିତ ଅନ୍ୟମାନଙ୍କ ସହାୟତା ଲୋଡ଼ିବି ଏବଂ ଅନଲାଇନରେ ମଧ୍ୟ ମାନେ ପିଠା ଖାଇବାକୁ ଯେଉଁମାନେ ଇଚ୍ଛୁକ, ସେମାନଙ୍କୁ ଦେବାକୁ ଚେଷ୍ଟା କରିବି। ଭାଇ, ଆପଣଙ୍କ ପରିଚୟ? ମୁଁ ମାଙ୍କ ମୋ ପୁଅ, ତାଙ୍କର ମାଙ୍କର ପୁଅ। ମୋ ନାଁ ସଙ୍ଗୀତ ମିଶ୍ର। ତ କ'ଣ କ'ଣ, କୋଉ କୋଉ ପ୍ରକାର ପିଠା ଆପଣ ଏଠି ପରସୁଛନ୍ତି ଲୋକମାନଙ୍କୁ? ଆମ ପାଖରେ ବର୍ତ୍ତମାନ ପୋଡ଼ ପିଠା ଅଛି, ମଣ୍ଡା ପିଠା ଅଛି, ସିଝା ବନା, ଭଜା ବନା ଦୁଇ ପ୍ରକାର ଅଛି, ଆରିସା ପିଠା ଅଛି, ଛୁଞ୍ଚି ପତ୍ର ପିଠା ଅଛି, ଚକୁଳି ପିଠା ଅଛି, ଏଣ୍ଡୁରି ପିଠା ଅଛି, ସବୁ ପ୍ରକାର ଓଡ଼ିଆ ପିଠା, ଯୋଉଟାକ ଗଇଁଠା ପିଠା। ପ୍ରାୟତଃ ଆଜିକାଲି ଲୋକ, ଦୁନିଆରେ ଲୋକ ଗଇଁଠା ପିଠା ଚିହ୍ନି ନାହାନ୍ତି। ଆମେ ଯେବେ ଲାଷ୍ଟ ଷ୍ଟାର୍ଟ କଲୁ, ଦୁଇ ତିନି ଜଣ ସ୍ତ୍ରୀ ଲୋକ ଆସି ଦେଖିଲେ ଗଇଁଠା ପିଠା କ'ଣ, କେମିତି ବନା ହେଉଛି, ଛୁଞ୍ଚି ପତ୍ର କ'ଣ। ଛୁଞ୍ଚି ପତ୍ର ଆକ୍ଚୁଆଲି ସେଇଟା ଦୁବ ଘାସରେ ହୁଏ, ସେଇଟା ଲୋକ ଭୁଲିଗଲେଣି। ଲୋକ ଦୁବ ଘାସ ଚିହ୍ନି ପାରିବେନି ଆଜିକା ଡେଟ୍ରେ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ଜିନିଷଟା ଲୁପ୍ତ ହେଇଯାଉଛି, ଯେଉଁଟା ହଜି ଯାଉଛି, ଆମେ ଚେଷ୍ଟା କରୁଛୁ ତାକୁ ଏଟାକୁ ଦୁନିଆକୁ ଆଉଥରେ ଆଣିବା ପାଇଁ, ଲୋକ ଜାଣନ୍ତୁ। ଆମେ ଯେଉଁ ବର୍ତ୍ତମାନ ବାହାର ଦୁନିଆ ଖାଦ୍ୟକୁ ଆମେ ବେଶୀ ପ୍ରାୟୋରିଟି ଦେଉଛନ୍ତି, ମୋମୋସ୍ ହେଲା ଏଟା ଚାଇନାର, ଆପଣଙ୍କର ବିରିୟାନୀ ହେଲା ଏଟା ଆରବର, ବାହାର ଦେଶର। ଆମେ ଆମର ଦେଶର ଖାଦ୍ୟଟାକୁ, ଆମ ଓଡ଼ିଆ ଖାଦ୍ୟଟାକୁ ଚେଷ୍ଟା କରୁଛୁ କେମିତି ଦୁନିଆରେ ଲୋକମାନେ କଣ ପହଞ୍ଚୁ ଆଉ ଲୋକମାନେ ତାକୁ ମାନେ ତାକୁ ଆକ୍ସେପ୍ଟ କରନ୍ତୁ। ଇନଫ୍ୟାକ୍ଟ ଆମେ ଯେତିକି ଯେତିକି ଦିନ ହେଲା କରିଛୁ, ଆମେ ଫିଲ୍ କରୁଛୁ କି ଲୋକମାନଙ୍କ ଆକ୍ସେପ୍ଟାନ୍ସ ସେତିକି ଅଛି ଓଡ଼ିଆ ଆମ ଖାଦ୍ୟ ପ୍ରତି। ଗ୍ରହଣୀୟତା ଅଛି? ନିହାତି ଅଛି, ନିହାତି ଅଛି। ଦେଖିବାକୁ କିଛି ଆସିଛନ୍ତି, ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, ସେମାନେ ମଧ୍ୟ ପିଠାର ମଜା ନେଉଛନ୍ତି, ପିଠାକୁ ଉପଭୋଗ କରୁଛନ୍ତି। ମଉସା, ଆପଣ କୋଉଠୁ ଆସିଛନ୍ତି? ଆମେ ଚାଳଞ୍ଜ। ଆଚ୍ଛା, ଇଏ ଯେଉଁ ପିଠା ଆପଣ ଦେଖିଲେ ଯେ ବାଲିଯାତ୍ରା ଚାରିଆଡ଼େ ବୁଲି ଆସିବେ, ମାନେ ମୋମୋ ମିଳୁଛି, ଚାଟ୍, ଚାଉମିନ ସବୁ ମିଳୁଛି, କିନ୍ତୁ ଏଇଭଳିଆ ପାରମ୍ପରିକ ପିଠା, ଆମର ଓଡ଼ିଆ ପାରମ୍ପରିକ ଓଡ଼ିଆ ପିଠା ମିଳୁନଥିଲା। ଆପଣ ଏଠିକି ଆସି କେମିତି ଅନୁଭବ କଲେ? ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି। ବୁଲାବୁଲି କରି ଏଇଠି ଖାଇକିନା, ଏଠି ଦେଶୀ ପିଠାଟା ନା, ଏ ଦେଶୀ ଜିନିଷ ଖାଇକିନା ଯିବା କଥା। ଧୀରେ ଧୀରେ ଏଇ ପିଠାର ମାନେ ଇଏ ହଜି ଯାଉଛି। ହଁ, ସେ କଲେ ସବୁଦିନ ପାଇଁ ମନ ରହିବ, ଇଏଟା ବଢ଼ିବ, ଚାରିଟା ବଢ଼ିବ। ଯେମିତି ଆପଣ ଶୁଣୁଥିଲେ, ଯେଉଁ ପାରମ୍ପରିକ ଓଡ଼ିଆ ପିଠାପଣା ଯାହାର ଆଦର ଧୀରେ ଧୀରେ କମିଯାଉଛି ବା ଲୋକମାନେ, ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ବିଭିନ୍ନ ପରିବାରରେ ଯେହେତୁ ଏ ପାରମ୍ପରିକ ପିଠାପଣା କରିବା ଟିକେ କଷ୍ଟସାଧ୍ୟ, ତେଣୁ ଅଧିକାଂଶ କରିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଖାଇବାକୁ ସମସ୍ତେ ପସନ୍ଦ କରୁଛନ୍ତି। ତେଣୁ ସେଇଭଳି ଲୋକମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ରହିଛି ବାଲିଯାତ୍ରା। ଯେଉଁଟା ଆପଣ ଦେଖୁଛନ୍ତି, ବାଲିଯାତ୍ରାର ଏଇ ଯେଉଁ ବାରବାଟୀ ଷ୍ଟାଡିୟମ ପାଖରେ ଯେଉଁ ଉପର ପଡ଼ିଆ ନିକଟରେ ଏବଂ ଗଡ଼ଗଡ଼ିଆ ମନ୍ଦିର ପାଖରେ ଯେଉଁ ମାଆଙ୍କର ହାତରନ୍ଧା ପିଠାର ଷ୍ଟଲ୍ ହେଇଛି, ଆର ଚାହିଦା ଭଲ ରହିଛି ଏବଂ ଯେଉଁମାନେ ପିଠାପଣାକୁ ଆଦର କରନ୍ତି ଏବଂ ବିଶେଷ କରି ସାତ୍ୱିକ ଖାଦ୍ୟକୁ ପସନ୍ଦ କରନ୍ତି, ସେମାନେ ଏଇଭଳିଆ ଷ୍ଟଲ୍କୁ ଆସିକିରି ଏ ପିଠାପଣା ଏବଂ ସାତ୍ୱିକ ଖାଦ୍ୟର ମଜା ନେଇପାରିବେ।